ଆପଣଙ୍କ ମନରେ କେବେ ଏହି ପ୍ରଶ୍ନ ଆସିଛି କି କୌଣସି ମରିବା ଲୋକର ଫିଙ୍ଗରପ୍ରିଣ୍ଟ ଆମେ ଫୋନରେ କିମ୍ବା ଲ୍ୟାପଟପ୍ରେ ବ୍ୟବହାର କରିବା ଏହା କାମ କରିବ କି ନାହିଁ। ତ ଏଥିପାଇଁ ଆପଣଙ୍କୁ ପ୍ରଥମେ ମୋବାଇଲର ୱାର୍କିଂ ବୁଝିବା ପାଇଁ ପଡ଼ିବ। ଯେତେବେଳେ ଏହା ନୂଆ ନୂଆ ଟଚସ୍କ୍ରିନ୍ ମୋବାଇଲ ଆସିଥିଲା ସେତେବେଳେ ଏହା ସ୍କ୍ରିନ୍ ଟଚ୍ ଆଉ ସ୍କ୍ରିନ୍ ଟଚ୍ ମୋବାଇଲ ନାମରେ ଫେମସ୍ ଥିଲା, ଯାହାକୁ ଆପଣ ଏବେ କହୁଛନ୍ତି ସ୍ମାର୍ଟଫୋନ୍। ଅସଲରେ ଏହା କାମ କରେ ଆପଣଙ୍କ ହାତରେ ଥିବା ଇଲେକ୍ଟ୍ରିକାଲ ଚାର୍ଜରେ। କାହିଁକିନା ଆପଣଙ୍କ ଦେହରେ ବିଜୁଳି ଅଛି, ଏଥିପାଇଁ ଆପଣ ବଞ୍ଚିଛନ୍ତି, ମାନେ ଏନର୍ଜି ଅଛି। ଏହା ଆପଣଙ୍କର ଶରୀର, ହାତ ଆଉ ମଧ୍ୟ ଆଙ୍ଗୁଳିରେ ଅଛି। ତ ଏହାକୁ ପଢ଼ି ଆପଣଙ୍କର ମୋବାଇଲ ଏ କାମ କରୁଛି। ଆପଣଙ୍କର ଫିଙ୍ଗରପ୍ରିଣ୍ଟ ରିଡ୍ କରେ ଓ ଏହା ଆପଣଙ୍କ ମୋବାଇଲରେ କାମ କରେ। ଆପଣ ମୋବାଇଲ ହାତରେ ସ୍କ୍ରଲ୍ କରନ୍ତି ତ ସେ ତାକୁ ଧରେ। ତ ଇଲେକ୍ଟ୍ରିକାଲ ପଲ୍ସ ସେତେବେଳେ ଯାଏଁ ହୁଏ ଯେତେବେଳେ ଯାଏଁ ମଣିଷ ବଞ୍ଚିଥାଏ। ତ ତାହେଲେ ତାର ଆନ୍ସର କ'ଣ ହେବ? ଆପଣ କେବେ ଭାବିଛନ୍ତି ତାର ଆନ୍ସର କ'ଣ ହେବ? ତାର ଆନ୍ସର ହେବ ୟେସ୍। ହଁ, ତାହେଲେ ଯଦି ମଣିଷ ମରିଯାଏ ତାହେଲେ ବି କ'ଣ ଫିଙ୍ଗରପ୍ରିଣ୍ଟ କାମ କରିବ? ବଟ୍ ଆଉ ଗୋଟେ କ୍ୱେଶ୍ଚନ୍, ଯଦି ମଣିଷ ବେହୋସ ହୋଇଯାଏ ତାହେଲେ ବି କ'ଣ କାମ କରିବ? ହଁ, କାମ କରିବ। କାହିଁକି ନା ମଣିଷ ଦେହରେ ଯେଉଁ ଇଲେକ୍ଟ୍ରିକାଲ ଇନପୁଟ୍ସ ଥାଏ ତାହା ତ ମରିବନି ନା। ହଁ, ଆଉ ଗୋଟେ କଥା, ମଣିଷ ଯଦି କୋମାକୁ ଚାଲିଯାଏ, ହଁ କାମ କରିବ। କାହିଁକି ନା ମଣିଷ ବଡ଼ିରେ ଯେତେବେଳେ ଯାଏଁ ବ୍ଲଡ଼ ସଞ୍ଚାଳନ ହେଉଥାଏ ତାହେଲେ ତାର ଫିଙ୍ଗରପ୍ରିଣ୍ଟ ସେତେବେଳେ ଯାଏଁ କାମ କରେ। ତ ଆମେ ଜାଣିଲେ ଆମେ ବଞ୍ଚିଥିବା ଯାଏଁ ଆମ ଫିଙ୍ଗରପ୍ରିଣ୍ଟ କାମ କରେ। ତ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।